ସମସ୍ତେ ମୋତେ ନା ସ୍ନେହ କରିବେ ଆଉ ସମସ୍ତେ ମୋ ସହିତ ମିଶିବେ। ଯେତେବେଳେ ସିଏ ଏଇଆ କହିଲା, ତ ବାବାଜୀ ସେଠି କହିଲେ, ଠିକ୍ ଅଛି, ମୁଁ ତୋତେ ହଂସ ବନେଇଦେବି। ତୁ ଯା, ଥରେ ସେ ହଂସକୁ ପଚାରିକି ଆସ, ସିଏ ତା ରଙ୍ଗକୁ ନେଇ କେତେ ଖୁସି ଅଛି। ତ ସିଏ ଯାଇ ଉଡ଼ି ଉଡ଼ି ହଂସକୁ ପଚାରିଲା କି, ହଂସ, ତୁ ତୋ ରଙ୍ଗକୁ ନେଇ କେତେ ଖୁସି ଅଛୁ? ନା, ମୋ ରଙ୍ଗ ତ ଟୋଟାଲ୍ ଧଳା, ମୋତେ ତ କେହି ବି ଭଲ ପାଆନ୍ତିନି। ସବୁଠୁ ଖୁସିରେ ବୋଧେ ସେ ଶୁଆ ଥିବ। ସେଥିପାଇଁ ସେ ଶୁଆ କତିରେ ନା କେତେ ସାରା ରଙ୍ଗ ଅଛି ଆଉ ତାକୁ ନା ଲୋକ କେତେ ଭଲ ପାଆନ୍ତି। ତ ସେଠୁ ନା ସେ କାଉଟି ପୁଣି ଉଡ଼ି ଉଡ଼ି ଆସି ବାବାଜୀଙ୍କୁ କହିଲା, ନା ନା, ମୋତେ ସେ ହଂସ କରନି, ମୋତେ ନା ସେ ଶୁଆ କରିଦିଅ। ବାସ୍, ମୁଁ ସେ ଶୁଆରେ ନା ବହୁତ ଖୁସି ହେବି। ତା କତିରେ ବହୁତ ରଙ୍ଗ ଅଛି ଆଉ ସିଏ ନା ବହୁତ ଖୁସିରେ ମଧ୍ୟ ଅଛି। ତ ସେତେବେଳେ ନା ବାବାଜୀ କହିଲେ, ଠିକ୍ ଅଛି, ମୁଁ ତୋତେ ସେ ଶୁଆ ମଧ୍ୟ କରିଦେବି। ତୁ ଗୋଟେ କାମ କର, ଯା ସେ ଶୁଆକୁ ପଚାରିକି ଆ, ସେ ତା ରଙ୍ଗକୁ ନେଇ କେତେ ଖୁସି ଅଛି। ସେ ଉଡ଼ି ଉଡ଼ି ଗଲା ଆଉ ସେ ଶୁଆକୁ ମଧ୍ୟ ପଚାରିଲା କି, ତମେ ନା କେତେ ଖୁସି ଅଛ ତମ ରଙ୍ଗକୁ ନେଇ? ନା, କିଏ କହିଲା ମୁଁ ଖୁସି ଅଛି? ଖୁସି ତ ତମେ ମାନେ ଅଛ। ତମକୁ ନା କେହି ପଚାର